ମନେ ଅଛି ନା ଆମର ସେଇ ପୁରୁଣା ଦିନର ସାଇକେଲ? 24 ଇଞ୍ଚ ଉଚ୍ଚତା ବିଶିଷ୍ଟ ସାଇକେଲଟିକୁ ଆମେ 3ଟି ପର୍ଯ୍ୟାୟରେ ଶିଖୁଥିଲେ। ପ୍ରଥମେ ତ ଖାଲି ସାଇକେଲ ଗଡ଼ାଉଥିଲେ, ଆଉ ତାପରେ ସାଇକେଲରେ ଲାଗିଥିବା ରଡ୍ ତଳେ ଗୋଡ଼ ଗଳାଇ ପେଡେଲ ମାରିବା ଶିଖୁଥିଲେ। ତାପରେ ଯାଇ ସନ୍ତୁଳନ ରକ୍ଷା କରି ସିଟ୍ରେ ବସି ସାଇକେଲ ଚଳାଉଥିଲେ। ସାଇକେଲ ଶିଖିବାର ଯାତ୍ରା କ'ଣ କମ୍ ଲହୁଲୁହାଣ ଥିଲା କି? କେବେ ଜାମା ଚିରୁଥିଲା ତ କେବେ ହାତ ଗୋଡ଼। ଏବେର ସାଇକେଲ ପାଇଁ ପିଲାଙ୍କୁ ଏତେ କଷ୍ଟ କେଉଁଠି କରିବାକୁ ହୁଏ ଯେ? ପିଲାଙ୍କ ଉଚ୍ଚତାକୁ ଲକ୍ଷ୍ୟ କରି ସାଇକେଲ ଆସେ, ଆଉ ହାଇଟ୍ ଆଡଜଷ୍ଟମେଣ୍ଟର ସମସ୍ତ ସୁବିଧା ଥାଏ। ପିଲାର ଉଚ୍ଚତା ବଢ଼ିଲେ ପରା ସାଇକେଲ ସିଟ୍କୁ ତା ସହ ଆଡଜଷ୍ଟ କରି ବଢ଼େଇ ଦିଆଯାଏ। ଆଉ ସାଇକେଲର ସନ୍ତୁଳନ ରକ୍ଷା କରିବା କେଉଁ ବଡ଼ କଥା ଯେ ସେମାନଙ୍କ ପାଇଁ? ଦୁଇ ପାର୍ଶ୍ୱରେ ପରା ଆଉ ଯୋଡ଼ିଏ ଚକ ଥାଏ ସନ୍ତୁଳନ ପାଇଁ। ଆଜିର ପିଲାମାନେ ଠିକ୍ ସେମାନଙ୍କ ସାଇକେଲ ପରି ସିଟ୍ର ଉଚ୍ଚତା ବଢ଼ାଇବା ତାଙ୍କର ଲକ୍ଷ୍ୟ, କିନ୍ତୁ ସିଟ୍ ପର୍ଯ୍ୟନ୍ତ ପହଞ୍ଚିବା ଯାଏ ଜୀବନର ସନ୍ତୁଳନ ରକ୍ଷା କରିବାର ଧୈର୍ଯ୍ୟର ଘୋର ଅଭାବ ସେମାନଙ୍କଠାରେ। ଆଉ 24 ଇଞ୍ଚର ସାଇକେଲ ଚଢ଼ି ଶିଖିଥିବା ମଣିଷଟି ପଡ଼ି ଉଠି କେମିତି ସନ୍ତୁଳନ ରକ୍ଷା କରି ଜୀବନ ଜିଇବାକୁ ହୁଏ ତା ସହ ସେ ବେଶ୍ ପରିଚିତ।